ସାଙ୍ଗ ହୋଇ ଖାଇଲୁ ଏବଂ ମାତ୍ର କେତେ ଘଣ୍ଟା ଭିତରେ ସେ ଆମ ଗୋଡ଼ରେ ନାହାନ୍ତି ମାନେ ଆମକୁ ଏବେ ବିଶ୍ୱାସ କରିପାରୁନାହିଁ ଯେ କିଶୋର ଦାସ ପାଖରେ ନାହାନ୍ତି ମାନେ ଏତେ ଅମାୟିକ ତାଙ୍କୁ ଏତେ ରାଗିବାର ମୁଁ ଦେଖିନି ଏବଂ ଆଜି ଝାରସୁଗୁଡ଼ା ଜିଲ୍ଲା ଯଦି ଝାରସୁଗୁଡ଼ା ଜିଲ୍ଲା ପରିଚୟ ପାଇଛି ତାର ଶ୍ରେୟ ହେଉଛି କିଶୋର ମହାନ୍ତିଙ୍କର ଆଉ ମୁଁ ତ କହିବି ମୋ ପାଇଁ ଆମ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗୋଟେ ଅପୂରଣୀୟ କ୍ଷତି ଯେତେବେଳେ ବିଧାୟକ ହେଲି ସେତେବେଳେ କେହି ମନ୍ତ୍ରୀମାନେ ଆସନ୍ତିନି ଭୁବନେଶ୍ୱରରୁ ଦୂର ବାଟ ପଡ଼େ ବୋଲିକି ସାଧାରଣ କଲେଜ ଫଙ୍କସନ୍ କେଉଁଠି କ୍ଲବ ଫଙ୍କସନ୍ ସାଧାରଣ ପ୍ରୋଗ୍ରାମ ବେଳେ ଆମେ ଯେତେବେଳେ ଫୋନ୍ କରିବି ଶାରଦା ତୁଇ କହୁଛୁ କେନ୍ତା ନି ଯିବି କହ ଯାଆନ୍ତି ପହଞ୍ଚନ୍ତି ଅନେକ ସିଏ ରାଜନେତା ନଥିଲେ ସେ ଥିଲେ ଏକ ଭିନ୍ନ ମଣିଷ ତାଙ୍କ ପାଇଁ ଆଜି ଅପୂରଣୀୟ କ୍ଷତି ସବୁବେଳେ ମାନେ ଏତେ କେବେ ମୁଁ ତାଙ୍କୁ ରାଗିବାର ଦେଖିନି ମୁଁ କେବେ ତାଙ୍କୁ ରାଗିବାର ଦେଖିନି ଏବଂ ଲୋକମାନେ ଯେଉଁ ଭରସା ନେଇକି ଯାଆନ୍ତି କାମ ନହେଲେ ମଧ୍ୟ ଖୁସି ହେଇକି ଆସନ୍ତି କାରଣ ଆମେ ରାଜନେତାମାନେ ସବୁ କାମ ତ କରିପାରିବୁ ନାହିଁ କିନ୍ତୁ ତାଙ୍କ କତି ଯାଉଥିବା ଲୋକଟା ଅନେକ ଭରସା ନେଇକି ଯାଇଥାଏ ଯେ କିଶୋର ଦା ପାଖକୁ ଯାଉଛି ବୋଲିକି ମାନେ ତିନି ଦିନ ତଳେ ଆମେ କଥା ହେଇଛୁ ପଶ୍ଚିମ ଓଡ଼ିଶାରେ କେମିତି ସମ୍ବଲପୁର ନିଶ୍ଚିତ କେମିତି ବିକାଶ ହେବ କେମିତି ଟୁରିଜିମ୍ ଡେଭଲପମେଣ୍ଟ ହେବ ଝାରସୁଗୁଡ଼ାରେ କେମିତି ବିକାଶ ହେବ ସେଇ କଥା ଆଲୋଚନା କରୁଥିଲେ WDC ଚେୟାରମ୍ୟାନଙ୍କ ସାଙ୍ଗରେ ସାଙ୍ଗ ହୋଇ ଖାଇଲୁ ଏବଂ ମାତ୍ର କେତେ ଘଣ୍ଟା ଭିତରେ ସେ ଆମ ଗୋଡ଼ରେ ନାହାନ୍ତି ମାନେ ଆମକୁ ଏବେ ବିଶ୍ୱାସ କରିପାରୁନାହିଁ ଯେ କିଶୋର ଦାସ ପାଖରେ ନାହାନ୍ତି ନିହାତି ଭାବରେ କିଶୋର ମହାନ୍ତିଙ୍କର ସମସ୍ତେ ମରିବା କିନ୍ତୁ କିଶୋର ମହାନ୍ତିଙ୍କର ଯେଉଁ ଗ୍ୟାପ୍ ତାକୁ କେହି ଫିଲ୍ ଅପ୍ କରିପାରିବେନି ମୋର ଦୃଢ଼ ବିଶ୍ୱାସ